ସପ୍ତମ ଶ୍ରେଣୀ ମାତୃଭାଷା କାଳାଂଶ ଦ୍ୱିତୀୟ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ସେଇ ଦେଖିନାହିଁ କେତେ ଦିନ ଖଣ୍ଡଗିରି ଗୋପବନ୍ଧୁ ଦାସଙ୍କ ରଚିତ କବିତାର ଆମେ ସେଦିନ କିଛି ପାଠ ପଢ଼ିଥିଲେ। ଆଜି ଆଉ ଅନ୍ୟ ଭାଗ ପଢ଼ିବା। ତେଣୁ କଳ୍ପନାର କୃତେ କାଳ ପ୍ରତିଶ୍ରୁତେ ଭାସି ଦେଖିଲି ମୁଁ ଉଜ୍ଜ୍ୱଳ ଛବି, ଇତିହାସ ଯାର ନକରେ ପ୍ରଚାର ଚିନ୍ତି ନାହାନ୍ତି ଯା କାବ୍ୟରେ କବି। ତେଣୁ କଳ୍ପନାର କୃତ, କୃତ ହେଉଛି ବୋଇତ ବା ଡଙ୍ଗା ଜାତୀୟ, ସେଥିରେ କଳ୍ପନା ବା ମାନସିକ ସ୍ତରରେ କବି କାଳର ପ୍ରତିଶ୍ରୁତି, କାଳ ଯେଉଁ ଦିଗରେ ଗତି କରୁଛି ତାର ଠିକ୍ ବିପରୀତ ଦିଗରେ, ମାନେ ଅତୀତକୁ ଗତି କରି ସେ କ'ଣ ଦେଖିଲେ ନା ଭାସି ଦେଖିଲେ ମୁଁ ଉଜ୍ଜ୍ୱଳ ଛବି। ଉଜ୍ଜ୍ୱଳ ଛବି ଓଡ଼ିଶାର ବା ଉତ୍କଳର ସେଇ ଐତିହ୍ୟମୟ ସଂସ୍କୃତି ଯାହାକି ସାରା ପୃଥିବୀରେ ନାମ କରିଥିଲା, ସେଇ ଛବିକୁ ସେ ସନ୍ଦର୍ଶନ କରିଛନ୍ତି କବି। ସେଠାରେ ବସି ଇତିହାସ ଯାର ନକରେ ପ୍ରଚାର ଚିନ୍ତି ନାହାନ୍ତି ଯା କାବ୍ୟରେ କବି, ଯାହାକୁ କାବ୍ୟରେ କବି କେବେ ହେଲେ ରଚନା କରିନାହାନ୍ତି କିମ୍ବା ଐତିହାସିକମାନେ ଇତିହାସରେ ସେ ବିଷୟରେ ଲିପିବଦ୍ଧ କରିନାହାନ୍ତି, ସେଇଭଳି ଘଟଣାକୁ କବି ମାନସିକ ସ୍ତରରେ ତାକୁ ଚିନ୍ତନ କରିଛନ୍ତି। କାଳର ପ୍ରଭାବେ ଜନ ସ୍ମୃତିପଟୁ ରୂପରେଖ ଯାର ଲିଭିଛି ଆଜି, କଳିଙ୍ଗର ସେହି ଅତୀତ ବିଭବ ଐର ଖାରବେଳ କୀରତି ରାଜି। ଏଠି ରାଜି ହେଉଛି ସମୂହ ବା ସମୁଦାୟ, ଯେଉଁ କୀର୍ତ୍ତି ରାଜି ଐର ଖାରବେଳ ମହାମେଘବାହନ ଐର ଖାରବେଳ, ଯିଏକି ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ସମଗ୍ର ଭୂଖଣ୍ଡକୁ ଉତ୍କଳର ଅଧିକୃତ କରାଇଥିଲେ। ତେଣୁ ସିଏ ଏଇ ଖଣ୍ଡଗିରି ଗାତ୍ରରେ ସବୁ ଗୁମ୍ଫାମାନ ଖୋଦନ କରିଥିଲେ, ସେଠାରେ ତାଙ୍କ ରାଜ ଦରବାର ବସେଇଥିଲେ। କାଳର ପ୍ରଭାବେ, କାଳ ହେଉଛି ସମୟ, ଆଉ ଗୋଟେ କାଳ ହେଉଛି ଯମ। ତେଣୁ କାଳର ସମୟରେ ପ୍ରଭାବରେ ଜନ ସ୍ମୃତିପଟୁ ଲୋକମାନଙ୍କ ମାନସ ପଟରୁ ରୂପରେଖ ଯାର ଲିଭିଛି ଆଜି। ତେଣୁ ଆଜି ଲୋକମାନେ ସେଇ ଖଣ୍ଡଗିରିର ସେଇ ଐତିହ୍ୟକୁ ଆଉ ମନେ ପକାଉନାହାନ୍ତି, ମନେ ରଖିନାହାନ୍ତି, ସେମାନଙ୍କର ବିସ୍ମରଣ ହୋଇଗଲାଣି, ଭୁଲିଗଲେଣି। କଳିଙ୍ଗର ସେଇ ଅତୀତ ବିଭବ, ବିଭବ ହେଉଛି ଧନ ସମ୍ପଦ ବା ସେ ଐଶ୍ୱର୍ଯ୍ୟ, ଐର ଖାରବେଳ କୀରତି ରାଜି, ଐର ଖାରବେଳଙ୍କର ସେଇ କୀର୍ତ୍ତି ସମୂହକୁ ଲୋକମାନେ ଲୋକମାନଙ୍କ ମାନସ ପଟରୁ ଏବେ ବିସ୍ମୃତି ହେଇଗଲାଣି। ସେଇ ସମୟରେ କବି ଖଣ୍ଡଗିରିର ପାଦଦେଶରେ ବସି ଚିନ୍ତା କରୁଛନ୍ତି ଯେ ସେ ସମୟରେ ଯେତେବେଳେ ଐର ଖାରବେଳ ରାଜୁତି କରୁଥିଲେ, ସେ ସମୟରେ ଖଣ୍ଡଗିରି ଗାତ୍ରରେ କ'ଣ କ'ଣ ସବୁ ହେଉଥିଲା। ବାଜେ ବୀର ବାଜା କାହିଁ ରଣସଜ୍ଜା, କେଉଁଠି ବୀର ବାଦ୍ୟର ଦୁନ୍ଦୁଭି ନାଦରେ ସମର ସଜ୍ଜା ଚାଲିଛି, ସୈନ୍ୟବାହିନୀ ସମସ୍ତେ କୌଣସି ଠାରୁ ବିଜୟ ଯାତ୍ରା ପାଇଁ ପ୍ରସ୍ତୁତି ହେଉଛନ୍ତି। କାହିଁ ବା ଲାଗିଛି ଗୁପ୍ତ ମନ୍ତ୍ରଣା, ଗୁପ୍ତ ବା ଗୋପନୀୟ ଭାବରେ କେଉଁଠି ମଧ୍ୟ ମନ୍ତ୍ରଣା ଚାଲିଛି, କେମିତି ବା ଆଗୁଆ ଯୋଜନା ଚାଲିଛି, କେମିତି ଏଇ ଯୁଦ୍ଧରେ ଆମକୁ ବିଜିତ ହେବାକୁ ପଡ଼ିବ। ଦୂର ଦେଶଦୂତ ବିଜୟ ବାରତା ଘେନି ଆସି କରେ ଛାମୁରେ ଜଣା। କେଉଁଠିକି ସୈନ୍ୟବାହିନୀ ନେଇ ସେନାପତି ଯାଇଥିଲେ, ସେଠାରେ ଜୟଲାଭ କରିଛନ୍ତି। ସେ ଜୟଲାଭ କରିବାର ଖବର ଦୂତ ଆସି ଛାମୁଙ୍କ ନିକଟରେ ବା ରାଜାଙ୍କ ନୃପଙ୍କ ନିକଟରେ ଆସି ଜଣାଉଛି। ଶ୍ରମଣ ସନ୍ନ୍ୟାସୀ ଦଳେ ଦଳେ ବସି ଚାଲିଅଛି କାହିଁ ତତ୍ତ୍ୱ ବିଚାର। ଜୈନ ସନ୍ନ୍ୟାସୀମାନେ କେଉଁଠି ଦଳେ ଦଳେ ଅହିଂସା ଧର୍ମର ପ୍ରଚାର ପାଇଁ ସେମାନେ ବସି ତାଙ୍କର ତତ୍ତ୍ୱ ବ୍ୟାଖ୍ୟା କରୁଛନ୍ତି। ଗମ୍ଭୀର ନିର୍ଘୋଷେ ଲୋକ ଉପଦେଶେ କାହିଁ ବା ଅହିଂସା ଧର୍ମ ପ୍ରଚାର। ନିର୍ଘୋଷ ହେଉଛି ପ୍ରଚଣ୍ଡ ଧ୍ୱନି, ତେଣୁ କୌଣସି ବିଭିନ୍ନ ସ୍ଥାନରେ ଲୋକମାନଙ୍କ ନିକଟରେ ଅହିଂସା ଧର୍ମ କେମିତି ପ୍ରଚାର କରାଯିବ ସେ ବିଷୟରେ ମଧ୍ୟ ସେଠାରେ ତତ୍ତ୍ୱ ଚାଲିଛି।